অন্তিম কাଳରେ ଯେବେ ଗୁରୁ ମତେ ମତେ କରିଛ ବରଣ ତେବେ ଶୁଣି ଯାଅ ଅହଙ୍କାରୀ ମଣିଷ ସେ ଶକ୍ତିର ହେଉ ବା ଭକ୍ତିର ହେଉ ଅହଙ୍କାରୀ ମଣିଷ କେବେ ମଧ୍ୟ ନିଜ କାର୍ଯ୍ୟରେ ସିଦ୍ଧି ହୋଇପାରେନି ଲକ୍ଷ୍ମଣ। ଆଉ ଏହି ଅହଙ୍କାର କଣ ଅହଙ୍କାର ଥିଲା ଜାଣ ଲକ୍ଷ୍ମଣ? ଜ୍ଞାନର ଅହଙ୍କାର ଥିଲା ମୋରି ପାଖରେ, କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି ଆଉ ଜଣେ ବିଦ୍ୟାବାନ ବ୍ୟକ୍ତି ଜାଣିଛ ଲକ୍ଷ୍ମଣ? ହଁ, ଏ ସାରା ସଂସାର ନୁହେଁ ମୁଁ ବେଦ ଶାସ୍ତ୍ରରେ ଜ୍ଞାନୀ ମାନି ରାଜନୀତି ନିପୁଣ ବୋଲି, କିନ୍ତୁ ମୁଁ ବିଦ୍ୱାନ ଥିଲି ଲକ୍ଷ୍ମଣ। ହେଲେ ତୁମ ଭାଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସେ ଥିଲେ ବିଦ୍ୟାମାନ। ତାଙ୍କୁ ମତେ ଜ୍ଞାନ ଥିଲା, କିନ୍ତୁ ଅହଙ୍କାର